ଗୋଟିଏ ଗଛରେ ହଜାର ଟଙ୍କା ଚଳୁ, 400 ବଦଳରେ ବିଲ୍ ହୋଇଛି 1518 ଟଙ୍କା। ଚାରା ଲଗାଇ ଚଳୁ କରିଦେଲେ ଲକ୍ଷ ଲକ୍ଷ ଟଙ୍କା। ଜଙ୍ଗଲ ମନ୍ତ୍ରୀଙ୍କ ଜିଲ୍ଲାରେ ଚାରା ରୋପଣକୁ ନେଇ ବଡ଼ କେଳେଙ୍କାରୀ, ଗଛ ଗୋଟିଏରେ ହଜାରେ ଟଙ୍କା ଚଳୁ। ଏଭଳି ସାଙ୍ଘାତିକ ଚିତ୍ର ଆସିଛି ବ୍ରହ୍ମପୁରରୁ। ନଜର ପକାନ୍ତୁ ଏ ଏକ୍ସକ୍ଲୁସିଭ ଦସ୍ତାବିଜ ଉପରେ। ସୂଚନା ଅଧିକାର ବଳରେ ମିଳିଥିବା ତଥ୍ୟ କହୁଛି 2019 ଏବଂ 2020 ଦୁଇ ବର୍ଷରେ ବ୍ରହ୍ମପୁରର ବିଭିନ୍ନ ୱାର୍ଡରେ ମାତ୍ର 2000 ଗଛ ଲଗାଯାଇଛି, କିନ୍ତୁ ଏଥିପାଇଁ ଖର୍ଚ୍ଚ ହୋଇଛି 29,33,408 ଟଙ୍କା। ଅର୍ଥାତ୍ ଗୋଟିଏ ଗଛ ପିଛା ଖର୍ଚ୍ଚ ହୋଇଛି 1518 ଟଙ୍କା। ଏହି କାମ ଦିଆଯାଇଛି କଲିକତାର ରୋଜାରୀ କମ୍ପାନୀକୁ। ତେବେ ଏଠି ପ୍ରଶ୍ନ, ସତରେ କ'ଣ ଗୋଟିଏ ଗଛ ପିଛା 1518 ଟଙ୍କା ଖର୍ଚ୍ଚ ହୋଇଛି କି? ଗଛ ଲଗାଇବା ଏବଂ ରକ୍ଷଣାବେକ୍ଷଣ ଟ୍ରି ଗାର୍ଡକୁ 1518 ଟଙ୍କା କେଉଁ ଆଧାରରେ ଖର୍ଚ୍ଚ ହୋଇଛି ତାର କରିବା ଏକ ରିଏଲିଟି ଚେକ୍। ଟେଣ୍ଡର ନେଇଥିବା କଲିକତା କମ୍ପାନୀ ସହରର ପ୍ରତ୍ୟେକ ୱାର୍ଡର ମହିଳା ଗୋଷ୍ଠୀକୁ ଗଛ ଲଗାଇବା ଏବଂ ରକ୍ଷଣାବେକ୍ଷଣ ପାଇଁ ଦିଏ। ଗୋଟିଏ ଗଛ ପିଛା ଗାତ ଖୋଳିବାକୁ 32 ଟଙ୍କା, ପୋତିବାକୁ 12 ଟଙ୍କା, ସାର ପାଇଁ 20 ଟଙ୍କା ଏବଂ ରକ୍ଷଣାବେକ୍ଷଣ ପାଇଁ 186 ଟଙ୍କା, ଅର୍ଥାତ୍ ସର୍ବମୋଟ 270 ଟଙ୍କା ଖର୍ଚ୍ଚ ହୁଏ ବୋଲି କହିଛନ୍ତି ବ୍ରହ୍ମପୁରର ପୂର୍ବତନ କର୍ପୋରେଟର। ଅର୍ଥାତ୍ 1518 ଟଙ୍କାରୁ 270 କାଟିଲେ ବାକି ରହିଲା 1248 ଟଙ୍କା। ସେହିପରି ବିଏମ୍ସିକୁ ବାଉଁଶ ଟ୍ରି ଗାର୍ଡ ବିକ୍ରି କରିଥିବା ବ୍ୟବସାୟୀଙ୍କ କହିବା ହେଲା 100 ଟଙ୍କାରେ ବିକ୍ରି କରିଥାନ୍ତି। ଦେଖନ୍ତୁ, ପ୍ରଥମତଃ କଥା ପଡ଼ୁଛି, ଗଛ ନାଁରେ ବହୁତ ଦୁର୍ନୀତି ଚାଲିଛି, ଏଥିରେ ଭାବିବାର କିଛି ନାହିଁ। କାରଣ ଗଛର ହିସାବ ନାହିଁ, ଗଛ କେତେ ଲାଗିଲା, ଗଛ କେତେ ବିଲ୍ ହେଲା, ଗଛ କେତେ ମଲା, ଗଛ କେତେ ରହିଲା, ଆର ହିସାବ ପ୍ରକୃତିରେ କିଏ ମଧ୍ୟ ଆଜି ମଧ୍ୟ କଳ୍ପନା କରିପାରୁନାହାନ୍ତି। ସେ ଫରେଷ୍ଟ ଡିପାର୍ଟମେଣ୍ଟ ଧରିକିରି, ସେ ରାଜନେତାଠୁ ଧରିକିରି, ଯେଉଁମାନେ ବି ଧନ୍ଦା କରୁଛନ୍ତି, ପଇସା ନେଉଛନ୍ତି, ମାଳିଆ କିଏ ଲଗାଉନାହାନ୍ତି, ଗଛର ପଇସା ନେଉଛନ୍ତି, କିନ୍ତୁ ତା'ର ତାଳତିମର ଗୋଟେ ସୀମା ରହିଛି। ଗୋଟେ ଗଛର ଖୋଳିବା ପାଇଁ ତାକୁ 32 ଟଙ୍କା ଦେଉଛନ୍ତି ତା'ର ମୂଲ, ଆଉ ତାକୁ ଯେଉଁ ଗଛ ଲଗାଇଲା ପରେ ତାକୁ ଭରି କରିବା ପାଇଁ 12 ଟଙ୍କା ଦେଉଛନ୍ତି, ସେ ଅଞ୍ଚଳଟାକୁ ସଫା କରିବା ପାଇଁ 20 ଟଙ୍କା ଦେଉଛନ୍ତି, ଆଉ ପ୍ରତ୍ୟେକ ମାସକୁ ଏମାନେ ଗଛକୁ ବଞ୍ଚିବା ପାଇଁ ବୋଲି ପ୍ରତ୍ୟେକ ଦିନ ହିସାବରେ ଗୋଟେ ଗଛକୁ ମାସକୁ 93 ଟଙ୍କା ହିସାବରେ 286 ଟଙ୍କା ଏମାନେ ଦେଉଛନ୍ତି ଗଛ ବଞ୍ଚିବା ପାଇଁ ବୋଲି। ତା'ପରେ ସାର ପାଇଁ 20 ଟଙ୍କା ଦେଉଛନ୍ତି, ଜାଲିଟା ବଡ଼ ହେଲେ ଜାଲିଟା 120 ଟଙ୍କା 100 ଟଙ୍କା ପଡ଼ୁଛି, ନଚେତ୍ ଯଦି ଏମାନେ ମ୍ୟୁନିସିପାଲିଟି ତରଫରୁ କିଣିବେ 150 ଟଙ୍କା ପଡ଼ୁଛି। ଏ ବାବଦରେ ବଡ଼ ହେଲେ 400 ରୁପିଜ୍ ଖର୍ଚ୍ଚ ହେଉଛି, କିନ୍ତୁ ଯାହା ଶୁଣିବାକୁ ପାଇଲି ମୁଁ ଯେ ଏମାନେ 15 ଟଙ୍କା ବିଲ୍ କରୁଛନ୍ତି, କିନ୍ତୁ ଏଥିପ୍ରତି ଇନକ୍ୱାରି କରିବା ଦରକାର ଯେ ଗଛ ଧାରଣାର ନାଁରେ ଏମିତି ଦୁର୍ନୀତି କଳାଙ୍କାର ଚାଲିଛି, ତାକୁ ଯଦି ଇନକ୍ୱାରି କରିବ ତାହେଲେ ନିଶ୍ଚିତ ଭାବେ ଏଇଟା ପରିପ୍ରକାଶ ହେବ ଯେ କୋଟି କୋଟି ଟଙ୍କା ଏତେ ଲୁଟୁଛନ୍ତି। ଏଇଟା ଗଛ ପୋତିବାକୁ, ଗଛ ପୋତିଲେ ଏଇଟା ଗହଣା କହୁଛନ୍ତି, ସେଥିପାଇଁ 100 ଟଙ୍କା ଆଉ ଆଉ ନାହିଁ, କେବଳ 100 ଟଙ୍କା। ହଁ, ଗୋଟେ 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 100 ଟଙ୍କା ସରକାରୀ ବାବୁମାନେ ଆସି କିଣୁଛନ୍ତି। ହଁ, କିଏ କିଣୁଛନ୍ତି ନା ଆମେ ଜାଣିନେ, କାହାକୁ ଦରକାର ହେଲେ ସେ ନେଉଛନ୍ତି। 100 ଟଙ୍କା। ସବୁ ହିସାବକୁ ଦେଖିଲେ ଗୋଟିଏ ଗଛ ପିଛା ଖର୍ଚ୍ଚ ହେଉଛି 500 ଟଙ୍କା। ପ୍ରଶ୍ନ ଉଠୁଛି, ଗଛ ପିଛା 1518 ଟଙ୍କା ଖର୍ଚ୍ଚ ହେଲା କେମିତି? 1018 ଟଙ୍କା କିଏ ଖାଉଛି? ବଡ଼ କଥା ହେଲା, 5 ବର୍ଷର ତଥ୍ୟ ମାଗିଲା ପରେ ମାତ୍ର 2 ବର୍ଷର ତଥ୍ୟ ଦେଇଛି ବିଏମ୍ସି। 2 ବର୍ଷରେ ଯଦି 29,33,408 ଟଙ୍କା, ତାହେଲେ ତା ପୂର୍ବରୁ କେତେ? ଦେଖନ୍ତୁ, ବ୍ରହ୍ମପୁର ସହରରେ ଯେଉଁ ଗଛ ନାଁରେ ବ୍ୟାପକ କେଳେଙ୍କାରୀ ଚାଲିଛି, ଏ ପରିପ୍ରେକ୍ଷୀରେ ବ୍ରହ୍ମପୁର ମ୍ୟୁନିସିପାଲିଟିରେ ସେଥିରେ ସେୟାର କେତେ ଆମେ ଜାଣିବା ପାଇଁ RTIର ସାହାଯ୍ୟ ନେଇଥିଲୁ, ଏବଂ ସେ RTIର ତଥ୍ୟରୁ ଆମେ ଯାହା ବୁଝିଲୁ ସେଥିରେ ମ୍ୟୁନିସିପାଲିଟି କହିଲେ ଆମକୁ ଯେ 2019 ଏବଂ 2020 2 ବର୍ଷରେ ସେମାନେ ପାଖାପାଖି ବ୍ରହ୍ମପୁର ସହରରେ 2000 ଗଛ ଲଗାଇଛନ୍ତି ବୋଲି କହିଲେ, ଏବଂ ପ୍ରତି ଗଛ ପିଛା 1518 ଟଙ୍କା ସେମାନେ ସାରିଛନ୍ତି, ପାଖାପାଖି 29,33,000 ଟଙ୍କା ସେମାନେ ସାରିଛନ୍ତି। ଇଏ ଏକ ବ୍ରହ୍ମପୁର ସହରରେ ବିଡ଼ିଏ କଥା କୁହନ୍ତୁ ବା ମ୍ୟୁନିସିପାଲିଟି କଥା କୁହନ୍ତୁ, ଗଛ ନାଁରେ ଏକ ବ୍ୟାପକ ହରିଲୁଟ ଚାଲିଛି। ଆମର ଏବେ ମଧ୍ୟ ସରକାରଙ୍କ ନିକଟରେ ଦାବି ରହୁଛି ଯେ ଏମାନେ କ'ଣ ପାଇଁ ଏ ଗଛ ଦୁର୍ନୀତିର ତଦନ୍ତ କରୁନାହାନ୍ତି ଆମେ ବୁଝିପାରୁନୁ। ଆମେ ଏବେ ବି ଦାବି କରୁଛୁ ଯେ ଗଛ ଦୁର୍ନୀତିର ମୂଳକୁ ଯାଆନ୍ତୁ ସରକାର, ଯେଉଁମାନେ ଏ ଗଛର ଦୁର୍ନୀତି ନାଁରେ ପଇସା ଖାଇଛନ୍ତି ସେମାନଙ୍କୁ ବାନ୍ଧନ୍ତୁ। ଗାତ ଖୋଳିବାଠୁ ଗଛ ଲଗାଇବା ପର୍ଯ୍ୟନ୍ତ ଟ୍ରି ଗାର୍ଡ ସହ ଗଛର ରକ୍ଷଣାବେକ୍ଷଣକୁ ଖର୍ଚ୍ଚ ହେଉଛି ମାତ୍ର 400 ରୁ 450 ଟଙ୍କା। ତେବେ 1518 ଟଙ୍କାର ବିଲ୍ କାହା ସ୍ୱାର୍ଥରେ? ଯଦି ଗୋଟିଏ ଗଛ ପିଛା ଏତେ ଟଙ୍କାର କେଳେଙ୍କାରୀ, ତେବେ ହଜାର ହଜାର ଗଛ ପିଛାରେ
निश्चित भाव लक्ष लक्ष टंकार बड़ केलेंकारी गंध स्पष्ट बारी होउछि। तबे देखिबार कथा तदंत केबे हबो एवं कार्यानुष्ठान कहा विपक्ष रहउछि। ब्रह्मपुर रु कैमरा पर्सन शुभेंदु सहित पीताम्बर नाहक अर्गस न्यूज।